ଅନ୍ଧାରୀ ମୂଲ କରି ଦାଦନ କଷ୍ଟ। ସ୍ୱଳ୍ପ ବୟସରେ ଚାଲିଗଲା ଭବିଷ୍ୟତର ଚାଲିବାର ରାହା। ଦାଦନ ଜାଗାରେ ପାଦ ପଡ଼ୁ ପଡ଼ୁ କଟିଗଲା ସମ୍ପୂର୍ଣ୍ଣ ଗୋଡ଼। ମାତ୍ର 15 ବର୍ଷରେ ସଫିନ ମଲ୍ଲିକ ବାପାଙ୍କୁ ହରାଇଥିଲେ। ଦୁଃଖ କଷ୍ଟେ ଏକମାତ୍ର ପୁଅକୁ ବଡ଼ କଲେ ମା ତପସ୍ୱିନୀ। 10ମ ପଢ଼ିବା ପରେ ମାତ୍ର 15 ବର୍ଷ ବୟସରୁ ପରିବାର ଦାୟିତ୍ୱ ନେଇଥିଲେ ସଫିନ। ଲକଡାଉନ ପରଠୁ ମାଙ୍କୁ କାମ ନ ମିଳିବାରୁ ଚେନ୍ନାଇ ଚାଲିଗଲେ ସଫିନ। ମୁଣ୍ଡରେ ଥିଲା ପରିବାର ଚଳେଇବା ନିଶା। କାମ କରି ପାଠ ପଢ଼ିବି ଏବଂ ଚାକିରିଟିଏ କରି ଭଉଣୀକୁ ବାହା ଦେବି। ଗତ ଜୁଲାଇ 17 ତାରିଖ ସେ ଟ୍ରେନ୍ ଯୋଗେ ଚେନ୍ନାଇରେ ପହଞ୍ଚିଲେ। କିନ୍ତୁ ଚେନ୍ନାଇରେ ପାଦ ଦେଉ ଦେଉ ସମ୍ପୂର୍ଣ୍ଣ ଗୋଡ଼ ହରାଇଲେ ସଫିନ। ଅର୍ଥାତ୍ ଟ୍ରେନ୍ ଚେନ୍ନାଇ ଷ୍ଟେସନରେ ପହଞ୍ଚିଲା। ସେହି ସମୟରେ ଟ୍ରେନ୍ରୁ ଓହ୍ଲାଇବା ବେଳେ ରେଳ ଧାରଣାରେ ଗୋଡ଼ଟି ଅଟକିଗଲା। ଆଉ ସେତିକି ବେଳେ ଟ୍ରେନ୍ ଚଢ଼ିଯିବା ଯୋଗୁଁ ତାଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ କଟିଗଲା। ସେଠାରୁ ପୋଲିସ ଏବଂ କିଛି ଯୁବକଙ୍କ ତରଫରୁ ତାଙ୍କୁ ହସ୍ପିଟାଲ ନିଆଗଲା। ଘରେ ବେଶୀ ଚଳା ପାଇଁ ଅସୁବିଧା ହେଉଥିଲା। ବାପା ନାହାନ୍ତି ଆଜ୍ଞା, ବୋଉ ଜଣେ ଏକା ଜଣା ଖଟୁଥିଲେ। ଆଖପାଖ ଗାଁରେ କିଛି କାମ ମିଳିଲାନି, ତାପରେ ବାଧ୍ୟ ହେଇ ଯିବାର ପଡ଼ିଲା। ସମସ୍ତେ ଲୋକ ଯାକ ବି ଧୀରେ ହିଁ ଯାଉଥିଲେ, ଲୋକ ଯାକ ଉଲୁଥିଲେ। ମୋର ବର୍ଷା ଆସିଥିଲା, ସବୁ ଚପଲ ଫପଲ ସବୁ ଭିଜି ଯାଇଥିଲା। ମୁଁ ବି ଉଲୁଥିଲି, ମୋର ପାଦ ଖସିକି ଭିତରେ ପଶିଗଲା। ଯେମିତି କରିଦେଉ ସରକାର କରୁଛନ୍ତି, ଗୋଡ଼ କଟେଲାକୁ ସେମିତି ସାହାଯ୍ୟ କରୁଛନ୍ତି। ଏ ବାପା କୁଲି ଖଟିବା ସିନା ଯାଇଥିଲା ମୋ ପୁଅଟା, ଏତେ ବିପଦ ହେଲା, ଆମର ଭାଗ୍ୟର ନାହିଁ ନା ମୁଁ କ'ଣ ନା ବୋଲି ସରକାରଙ୍କୁ କହୁଛି ସାହାଯ୍ୟ କରିବେ। ଗୁଡ଼ ଗୋଟେ କରିଦିଅନ୍ତୁ ଯେମିତି ବି, ତାପରେ ଯେତିକି ଆମକୁ ଘରେ ଚଳେଇବା କଥା ସେତିକି ସାହାଯ୍ୟ ଟିକେ କରିବେ। ଆଉ ପୁଅ ଦୁର୍ଘଟଣା କଥା ଶୁଣି ମାଆଙ୍କ ପାଦ ତଳୁ ମାଟି ଖସିଗଲା। ଗାଁରୁ ଘର ଲୋକ ଚେନ୍ନାଇ ଗଲେ, କିନ୍ତୁ ସେଠାରେ ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ। ବହୁତ କଷ୍ଟରେ ସଫିନ୍ଙ୍କୁ ସେଠାରୁ ଆଣି ବ୍ରହ୍ମପୁର MKCG ହସ୍ପିଟାଲରେ ଚିକିତ୍ସା କରାଉଛନ୍ତି ପରିବାର ଲୋକେ। ପାଖରେ ମା, ଭଉଣୀ, ସାଙ୍ଗ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଧାର କରଜ ଜମିବାଡ଼ି ବିକ୍ରି ବଟା କରି ଚିକିତ୍ସା କରାଇଛନ୍ତି ପରିବାର ଲୋକେ। ହେଲେ ଏବେ ଆଉ ସମ୍ବଳ ନାହିଁ। ସରକାରୀ ସାହାଯ୍ୟ ଏବଂ ଜନସାଧାରଣଙ୍କଠାରୁ ସାହାଯ୍ୟ ଆଶା କରିଛନ୍ତି ସଫିନ୍ଙ୍କ ପରିବାର। ଯିଏ ଚାହିଁବେ ଏହି 8260443225 ମୋବାଇଲ ନମ୍ବରରେ ଯୋଗାଯୋଗ କରି ସହାୟତା କରିପାରିବେ। ପିଲା ସେ କାମ ପାଇଁ ବାହାରକୁ ବାହାରିଲା, ବାହାରିଲା ବେଳକୁ ଚେନ୍ନାଇରେ ତାଙ୍କର ଏଇ ଟ୍ରେନ୍ରୁ ଉଲ୍ଲା ବେଳକୁ ଗୋଡ଼ ଖସିକି ଗୋଡ଼ଟି କଟିଗଲା। ସେଥିପାଇଁ ସମସ୍ତେ କିଛି ସହାୟତା ଦେବେ ବୋଲେ କି ଭଲ ତାଙ୍କର ଚଳିବା ଟିକେ ଭଲ ହେଇଥାନ୍ତା। ଏବେ ତ ଦେଖ ତାଙ୍କର କିଏ ନାହାନ୍ତି, ନା ବାପା ଅଛି, ନା କିଏ ତାର ବଡ଼ ଭାଇ ଅଛି, କିଏ ନାହାନ୍ତି। ତାଙ୍କର ଛୋଟ ଭଉଣୀ ଜଣେ ଅଛି, ତାର ମା ଜଣେ ଅଛି, ତାଙ୍କର ଦେଖିବା ଲୋକ କିଏ ନାହାନ୍ତି ସାର୍। ସେଥିପାଇଁ ଆଗ ସେ କାମ କରିବା ପାଇଁ ଆଉଥିଲା ସାର୍। ହଁ, ସରକାର କିଛି ସାହାଯ୍ୟ କରନ୍ତୁ। ତେବେ ସରକାରୀ ସହାୟତା ସହ ଆପଣଙ୍କ ସାହାଯ୍ୟ ନିଶ୍ଚିନ୍ତ ସଫିନ୍ଙ୍କୁ ନୂଆ ଜୀବନ ଦେବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।